ମୋ ପାଇଁ ସାରା ଜଗତ ଆଗେଇ ଚାଲିଛି। ମୋ ପାଇଁ ସ୍ୱପ୍ନ କିଣାବିକା ଚାଲିଛି। ଦୁନିଆର ସବୁଠାରୁ କଠିନ ପ୍ରଶ୍ନ ମୁଁ ଏବଂ ଉତ୍ତର ବି ମୁଁ କେବଳ ମୁଁ। ସ୍କୁଲରେ ଦେଲେ ଫିସ୍, ମୋତେ ମନ୍ଦିରରେ ଦେଲେ ଦକ୍ଷିଣା, କିନ୍ତୁ ବାହାଘରରେ ଦେଲେ ଯୌତୁକ, ଆଉ ଛାଡ଼ପତ୍ରରେ ଦେଲେ ଗୁଜୁରା ଭତ୍ତା। ତୁମେ ଯାହାକୁ ଦଉଛ କରଜ, ଅଦାଲତରେ ଦେଲେ ଜୋରିମାନ, ସରକାର ନେଲେ କର, ସେବାନିବୃତ୍ତ ହେଲେ ପେନସନ, ଅପହରଣ ହେଲେ ଫିରତି, ହୋଟେଲରେ ଦେଲେ ଟିପ୍ସ, ବ୍ୟାଙ୍କରୁ ଉଧାରି ନେଲେ ଋଣ, ଶ୍ରମିକମାନଙ୍କ ପାଇଁ ବେତନ, ମୂଲ ଲାଗୁଥିବା ଲୋକକୁ ମଜୁରୀ, ସତ୍ୟକୁ ଲୁଚାଇବା ପାଇଁ ଲାଞ୍ଚ, ମୋତେ ଦେଲେ ଗିଫ୍ଟ। ମୁଁ ପଇସା। ମଲା ପରେ ତମେ ମୋତେ ଉପରକୁ ନେଇପାରିବନି, ହେଲେ ମୁଁ ତୁମକୁ ବଞ୍ଚିଥିବା ଅବସ୍ଥାରେ ଉପରକୁ ପଠାଇ ପାରିବି। ମୁଁ ପଇସା। ମୁଁ ଭଗବାନ ନୁହେଁ, ହେଲେ ଦୁନିଆ ମୋତେ ଭଗବାନଙ୍କ ଠାରୁ ଅଧିକ ବିଶ୍ୱାସ କରେ। ମୁଁ ପଇସା। ମୋତେ ତମେ ପସନ୍ଦ କର, ହେଲେ ଏତେ ବି ପସନ୍ଦ କରନି ଯେ ସମାଜ ତୁମକୁ ଅପସନ୍ଦ କରୁ। ମୁଁ ପଇସା। ମୋ ଅବସ୍ଥା ଲୁଣ ପରି, ଯାହା ଜରୁରୀ ତ ଅଟେ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ହେଲେ ପୁରା ସ୍ୱାଦ ବିଗାଡ଼ି ଦିଏ। ମୁଁ ପଇସା। ମୁଁ ଗୋଟେ କାଗଜର ଟୁକୁଡ଼ା, ହେଲେ ମୁଁ ନିର୍ଦ୍ଧାରିତ କରେ କି ସମାଜ ତୁମକୁ କେତେ ଇଜ୍ଜତ କରେ। ମୁଁ ପଇସା। ତୁମ ପାଖରେ ଅଛି ତେଣୁ ତୁମର, ମୁଁ ତୁମ ପାଖେ ନାହିଁ ତୁମର ନୁହେଁ। ହେଲେ ଯଦି ମୁଁ ତୁମ ପାଖରେ ଅଛି ତାହେଲେ ସବୁ କିଛି ଆପଣଙ୍କ ପାଖରେ ଅଛି। ମୁଁ ପଇସା। ମୁଁ ନୂଆ ନୂଆ ସମ୍ପର୍କ ଯୋଡ଼ିଥାଏ, ହେଲେ ପୁରୁଣା ସମ୍ପର୍କକୁ ବିଗାଡ଼ି ଦିଏ। ମୁଁ ପଇସା। ଦୁନିଆର କଳି ଝଗଡ଼ା, ମାରପିଟ, ଚୋରି ଡକାୟତି, ଅପହରଣ, ଜନ୍ମ ମୃତ୍ୟୁ, ଦୁଃଖ ସୁଖରେ ଚେର ମୁଁ। କେଜାଣି କାହିଁକି ସାରା ଦୁନିଆ ମୋ ପଛରେ ପାଗଳଙ୍କ ଭଳି ଦୌଡୁଛି, କେବଳ ମୁଁ ହିଁ ମୁଁ। ମୁଁ ପଇସା।